ରଙ୍ଗହୀନ ମୁକ୍ତାକାଶ ରଙ୍ଗମଞ୍ଚ ମନୋରଞ୍ଜନ ପରଷୁଥିବା ମଞ୍ଚ ଏବେ ଜରାଜୀର୍ଣ୍ଣ। କଳାର ସହର ଶ୍ରୀକ୍ଷେତ୍ରରେ ରଙ୍ଗୀନ ମଲାଟ ତଳେ ରହି ରାହା ଖୋଜୁଛି କଳା ପରିବେଷଣ କରୁଥିବା ମୁକ୍ତାକାଶ ରଙ୍ଗମଞ୍ଚ। ଦିନେ ଦେଶ ବିଦେଶରୁ ଆସୁଥିବା ନାମୀଦାମୀ କଳାକାରଙ୍କର ଏହା ଥିଲା ପ୍ରଥମ ପସନ୍ଦ, କିନ୍ତୁ ଏବେ ଏହାର ସ୍ଥିତି ଦେଖି କଳାକାରଙ୍କ ଛାତି ଫାଟିଯାଉଛି। ସେପଟେ ଏହି ମଞ୍ଚରୁ ରାଜସ୍ୱ କମାଉଥିବା ପୌରପାଳିକା ମଧ୍ୟ ଏହାର ପୁନରୁଦ୍ଧାର କଥା ଭୁଲି ଯାଇଛି। ମଞ୍ଚର ତଳ ପାର୍ଶ୍ୱରୁ କଂକ୍ରିଟ୍ ଟତଡ଼ା ଖସି ଲୁହା ଛଡ଼ ଦିଶୁଛି, ବିଭିନ୍ନ ସ୍ଥାନରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ତଥାପି ମଞ୍ଚର ସ୍ଥିତି ସଜାଡ଼ିବାକୁ ପ୍ରଶାସନର ନାହିଁ ଆଗ୍ରହ କି ଆନ୍ତରିକତା। ପୌରସଦନ ହଉ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ହଉ, ଯେଉଁ କଳାକାରମାନେ ଭିତରେ ରହୁଛନ୍ତି, କାରଣ ମୁକ୍ତାକାଶ ରଙ୍ଗମଞ୍ଚ ସିଏ ଗୋଟେ ଅଲଗା କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ସର୍ବସାଧାରଣ ସେ ଦେଖିବାର ସୁଯୋଗ ପାଆନ୍ତି। ସେ ଯେ ମୁକ୍ତାକାଶ ରଙ୍ଗମଞ୍ଚ ଛାତ ଅବସ୍ଥା ଭଲ ନାହିଁ ଏବଂ ତଳେ ମଧ୍ୟ ପାଣି ଜମିରୁଛି ପୁରା, ତା ମାନେ କେତେବେଳେ ଭୁଶୁଡ଼ି ପଡ଼ିବ ନିଶ୍ଚିତ ଭାବେ ଆମେ ଜଣେ କଳା ପ୍ରେମୀ ହିସାବରେ, ସଂସ୍କୃତି ପ୍ରେମୀ ହିସାବରେ, ସାଂସ୍କୃତିକ ସଂଗଠକ ହିସାବରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରିବି ଏ ମଞ୍ଚକୁ ବଞ୍ଚାନ୍ତୁ। ମୁକ୍ତାକାଶ ରଙ୍ଗମଞ୍ଚ ହେଉଛି ଆକ୍ଚୁଆଲି ଆମ ପୁରୀ ସବୁ କଳାକାରମାନଙ୍କୁ ଗୋଟେ ଉପଯୁକ୍ତ ମଞ୍ଚ ଥିଲା, ଯାହାକି ବାହାରେ ପରିବେଷଣ କରୁଥିଲେ, ହଜାର ହଜାର ଦର୍ଶକ ଦେଖିପାରୁଥିଲେ। ନିହାତି ନିହାତି ସମସ୍ତେ ବି ସେଇ ଜାଗାକୁ ଆସିଲେ, ନାଚିଲେ ବି ପାଦରୁ ମାନେ ପାଦ ଫୋଟକା ହେଇଯାଉଛି, ତା ସେଇ ଉପରଟା ଏତେ ଖଦଡ଼ା ହେଇଛି ଯାହାଦ୍ୱାରା କି ମାନେ ନାଚି ବି ହେବ ନାହିଁ, ମାନେ ଆପଣମାନେ ଯାଇ ଦେଖିବେ ସେ ଜାଗାରେ ଚାଲିଲେ ବି କଷ୍ଟ ଲାଗୁଛି। ତେଣୁ ତା ରକ୍ଷଣାବେକ୍ଷଣ କୌଣସି ପ୍ରକାର ସୁବିଧା ନାହିଁ, ମାନେ ଯଦି ଭଲକରି କରାଯାଆନ୍ତା, ମଞ୍ଚଟି କରାନ୍ତା, ବହୁତ ବିଦେଶରୁ ବହୁତ ମାନେ ସାରା ପୃଥିବୀରୁ ଲୋକ ଆସି ସେଠି ନାଚୁଛନ୍ତି। ପୁରୀ ଗୁଣ୍ଡିଚା ମନ୍ଦିର ଶରଧା ବାଲିରେ 80 ଦଶକରୁ କଳା ପରଶୁଛି ଏହି ରଙ୍ଗମଞ୍ଚ। ଉପର ଛାତରେ କଳା ପରିବେଷଣ ହେଉଥିବା ବେଳେ ତଳେ ଅଣ୍ଡରଗ୍ରାଉଣ୍ଡରେ ରହିଥିଲା ଆଚାର୍ଯ୍ୟ ହରିହର ପାଠାଗାର। ଏବେ ପାଠାଗାର ସ୍ଥାନାନ୍ତରିତ ହୋଇଥିବା ବେଳେ ଦୁର୍ମୂଲ୍ୟ ବହି ସବୁର ଚିହ୍ନ ବର୍ଣ୍ଣ ନାହିଁ। ପାଠାଗାର ସ୍ଥାନାନ୍ତରିତ ହେବାଠାରୁ ଗୃହର ରକ୍ଷଣାବେକ୍ଷଣ ବି କରାଯାଉନାହିଁ। ଅସରାଏ ବର୍ଷା ହେଲେ ଅଣ୍ଡରଗ୍ରାଉଣ୍ଡ କକ୍ଷରେ ଜମୁଛି ଆଣ୍ଠୁଏ ପାଣି, ଏମିତିକି ମଞ୍ଚ ପଛ ପାର୍ଶ୍ୱ ଗ୍ରୀନ୍ ରୁମ୍ ବି ମରାମତି ଅଭାବରୁ ଭାଙ୍ଗିବାକୁ ବସିଲାଣି। ତଥାପି ଚୁପ୍ ବସିଛି ପ୍ରଶାସନ। ସେପଟେ ଏହାର ମରାମତି ଆଉ ସମ୍ଭବ ନଥିବା ବେଳେ ବଡ଼ଦାଣ୍ଡ ସୌନ୍ଦର୍ଯ୍ୟକରଣ ସମୟରେ ଏହାକୁ ନୂଆକରି ନିର୍ମାଣ କରାଯିବ ବୋଲି କହିଛନ୍ତି ପୁରୀ ପୌର ଅଧିକାରୀ। ପୁରୀର କଳାକାରମାନେ ବହୁତ ଉପକୃତ ହୁଅନ୍ତେ। ତା ଭିତରେ ଗୋଟେ ଗ୍ରୀନ୍ ରୁମ୍ ଦୁଇଟା ଥିଲା, ତା ଭିତରେ ଗୋଟେ ଲାଇବ୍ରେରୀ ଥିଲା, ତା ଭିତରେ ଗୋଟେ ସଙ୍ଗୀତ ଶିକ୍ଷା କେନ୍ଦ୍ର ଥିଲା, ସବୁ ଆଜ୍ଞା ବନ୍ଦ। ତା ଭିତରେ ଆଜ୍ଞା ବହୁତ ମ୍ୟୁନିସିପାଲିଟିର ବହୁତ ବହି, ପୁରାତନ ବହି, ଏମିତିକି ବହୁତ ଜିନିଷ ଭାଙ୍ଗି ଦେଉଛି, ନେଇକିରି ଲୋକ ତାକୁ ଚୋରି କରିକିରି ଫ୍ୟାନ୍ ଖୋଲିକିରି ମଟର, ତା ଭିତରେ ବହୁତ ଜିନିଷ ନଷ୍ଟ ହୋଇଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ତାକୁ ଆଉ ପୁନରୁଦ୍ଧାର କରିବା ସମ୍ଭବ ହେବ ନାହିଁ, କାରଣ ତା ତଳେ ଯେଉଁ ପାଣି ଜମୁଛି ବର୍ଷା ପାଣି, ସେ ପାଣିର ନିଷ୍କାସନ ହେବା ପାଇଁ କୌଣସି ବାଟ ଆଉ ନାହିଁ। ସେଇଟା ପ୍ରାୟ ଭୂମିଠାରୁ ପ୍ରାୟ ଯେଉଁ 10 ଫୁଟ ତଳେ ରହିଛି ସେଠୁ ଆଉ ପାଣି କାଢ଼ି ହେଉନି। ଆମେ ମୋଟର ଲଗେଇକି ମଧ୍ୟ ଚେଷ୍ଟା କଲୁ, ହେଇପାରୁନାହିଁ। ତେଣୁକରି ତାକୁ ଆଉ ପୁନରୁଦ୍ଧାର କରିବା ସମ୍ଭବ ନୁହେଁ। ସରକାରଙ୍କର ଯୋଜନା ରହିଛି, ଯାହା ମୋର ନଲେଜ୍ରେ ରହିଛି, ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହେବ, ସେଇଥିରେ OBCCଙ୍କୁ କୁହାଯିବ ଯେ ସେଇଟାକୁ ଆଉଥରେ ନୂତନ ଭାବରେ କେମିତି ଆଉ ଟିକିଏ ଭଲ ଉପାୟରେ ଭଲ ପଦ୍ଧତିରେ ତିଆରି କରିବେ। ଶ୍ରୀକ୍ଷେତ୍ରରେ ଥିବା 3ଟି ସରକାରୀ ପ୍ରେକ୍ଷାଳୟ ମଧ୍ୟରୁ ଏହି ଖୋଲା ରଙ୍ଗମଞ୍ଚ ସଭିଙ୍କର ପ୍ରଥମ ପସନ୍ଦ ହୋଇଥିବା ବେଳେ ଏବେ ଏହାର ନବକଳେବର ହେବ ତାହାକୁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।